ନମସ୍କାର, ଆପଣମାନଙ୍କୁ ମିଠା ପାଠ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅରୁଣ ଶ୍ରେଣୀର ବିଜ୍ଞାନ ଅନୁଭବ ଓ ଇନ୍ଦ୍ରିୟ ବିକାଶ ଭାଗ 1, ଆମେ ଓ ଆମ ପରିବେଶ। ତେବେ ଚାଲନ୍ତୁ ସୂଚୀପତ୍ରକୁ ଯିବା। ଇଏ ହେଉଛି ଆମର ସୂଚୀପତ୍ର। ଆଜି ଆଲୋଚନା କରିବା ଶରୀରର ପରିଚୟ, ଆମ ଉଦ୍ଭିଦ। ଦୁଇଟି ଟପିକ୍ ଆମେ ଆଲୋଚନା କରିବା, ଶରୀର ଓ ତାର ପରିଚୟ। ପ୍ରଥମେ ତ ମୁଁ ଏତିକି କହିବି ଯେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅରୁଣ ଶ୍ରେଣୀରେ କେବଳ ମୌଖିକ ପରୀକ୍ଷା ହୋଇଥାଏ। ମୁଁ ପୂର୍ବ କ୍ଲାସ୍ରେ ମଧ୍ୟ କହିଛି। ଯେହେତୁ ଆମ ଅରୁଣ ଶ୍ରେଣୀରେ 3 ବର୍ଷ ପ୍ଲସ୍ ଶିଶୁ ଭାଇ ଭଉଣୀମାନେ ଆଡ଼ମିସନ୍ ନେଇଥାନ୍ତି, ତ ତାଙ୍କର ଲିଖିତ ପରୀକ୍ଷା ହେଇନଥାଏ, ମୌଖିକ ପରୀକ୍ଷା ହିଁ ହୋଇଥାଏ। ତେବେ ଚାଲନ୍ତୁ ଆମେ କିପରି ତାଙ୍କୁ ମନେ ରଖେଇବା ଆଲୋଚନା କରିବା। ଦେଖନ୍ତୁ, ଆଜି ଆମେ ପଢ଼ିବା ଶରୀର ଓ ତାର ପରିଚୟ। ତ ପ୍ରଥମେ ତ ମୁଁ କହିବି, ଶିଶୁଙ୍କୁ ଆପଣମାନେ ଫଟୋଚିତ୍ର ମାଧ୍ୟମରେ ଏଇଭଳିଆ ଦେଖେଇକି ପଢ଼େଇବେ। ଇଏ ହେଉଛି ହାତ, ଇଏ ହେଉଛି ନାକ, ଆଖି, ଚୁଟି, ଏଇଭଳିଆ ଦେଖେଇକି ତାଙ୍କୁ ଯଦି ପଢ଼େଇବେ, ତାହେଲେ ସେମାନେ ଶୀଘ୍ର ମନେ ରଖିପାରିବେ। କିମ୍ବା ପ୍ରାକ୍ଟିକାଲି ତାଙ୍କୁ ତାଙ୍କ ହାତ, ତାଙ୍କ ଗୋଡ଼, ତାଙ୍କ ଆଖି, ନାକ, କାନ, ଚୁଟି, ଏଇଭଳିଆ ତାଙ୍କୁ ସ୍ପର୍ଶ କରେଇକି, ତାଙ୍କୁ ଧରେଇକି, ଇଏ ହେଉଛି ହାତ, ଇଏ ହେଉଛି ନାକ, ତମ ନାକ ଦେଖେଇଲ ମୋତେ, ଏଇଭଳି ଭାବରେ ତାଙ୍କୁ ପ୍ରଶ୍ନ କରି ତାଙ୍କୁ ଶିଖେଇକି ଆପଣମାନେ ମନେ ରଖିପାରିବେ। ତେବେ ଦେଖନ୍ତୁ, ଅଙ୍ଗ ଅଙ୍ଗମାନଙ୍କର କାର୍ଯ୍ୟ ଦିଆହେଇଛି। ମୁଣ୍ଡ। ମୁଣ୍ଡ ଦ୍ୱାରା ତୁମେ କ'ଣ କର? ମୁଣ୍ଡ ଦ୍ୱାରା ଆମେ ବିଚାର କରୁ, ଭଲ ମନ୍ଦ ସବୁ ଆମେ ବିଚାର କରିଥାଉ। ସେଇଭଳିଆ ଆଖି। ଆଖିର ହେଉଛି, ଆଖିରେ ତୁମେ କ'ଣ କର? ଆଖିରେ ଆମେ କ'ଣ କରିଥାଉ? ଦେଖୁ। ଆଖିରେ ଆମେ ଦେଖି ପାରିଥାଉ। ସେଭଳିଆ ନାକ। ନାକରେ ତୁମେ କ'ଣ କର? ନାକରେ ଆମେ ବାସ୍ନା ବାରୁ ବା ଶୁଙ୍ଘୁ। କିଛି ଜିନିଷ ଆମେ ବାସ୍ନାରେ ଜାଣିପାରୁ, ଇଏ ହେଉଛି ଖାଦ୍ୟ ଜିନିଷ, ଇଏ ହେଉଛି ଗୋଟେ ଫୁଲ, ଏଇଭଳିଆ ଆମେ ବାସ୍ନାରେ ଜାଣିପାରିଥାଉ। ସେଭଳିଆ ହେଉଛି କାନ। କାନରେ ତୁମେ କ'ଣ କର? କାନ ଦ୍ୱାରା ଆମେ ଶୁଣୁ। ଯଦି ଆମେ କାନକୁ ଦୁଇ ହାତରେ ବନ୍ଦ କରିଦେବା, ତାହେଲେ ଆମକୁ ଶୁଣାଯିବ ନାହିଁ। ଆଉ ଯଦି ଆମେ ହାତ ସାଇଡ଼୍ କରିଦେବା, ଆମେ ସବୁକିଛି ଶୁଣିପାରିବା। ଏଇଭଳି ଭାବରେ ଶିଶୁଙ୍କୁ ପ୍ରାକ୍ଟିକାଲି ତାଙ୍କୁ ମନେ ରଖେଇବେ। ପାଟି। ପାଟି ହେଉଛି ଖାଦ୍ୟ ଖାଉ। ପାଟି ଦ୍ୱାରା ଆମେ ଖାଦ୍ୟ ଖାଇଥାଉ। ସେଭଳିଆ ଦାନ୍ତ। ଦାନ୍ତରେ ତୁମେ କ'ଣ କର? ଦାନ୍ତରେ ଆମେ ଚୋବେଇ ଥାଉ। ଇଏ ହେଉଛି ଦାନ୍ତ ଚିତ୍ର। ତାଙ୍କୁ ଟିକେ ଫଟୋ ଚିତ୍ର ଦେଖେଇକି ମନେ ରଖେଇବେ। ଦାନ୍ତ ଦ୍ୱାରା ଆମେ ଯେକୌଣସି ଜିନିଷ ଆମେ ଚୋବେଇକି ଖାଇ ପାରିଥାଉ। ଯଦି ଦାନ୍ତ ନଥାନ୍ତା, ଆମେ ଚୋବେଇ ପାରିଥାନ୍ତୁ କି? ନା। ସେଇଭଳିଆ ଜିଭ। ଜିଭରେ ତୁମେ କ'ଣ କର? ଜିଭରେ ଆମେ ସ୍ୱାଦ ବାରୁ। ଯେକୌଣସି ଆମେ ଗୋଟେ ମିଠା ଖାଇଲୁ, ଆମେ ଜାଣିପାରିଲୁ ଯେ ଇଏ ହେଉଛି ମିଠା। ଇଏ ଧରାଯାଉ ଆମେ କଲରା ଭଜା ଖାଇଲୁ, ଇଏ ଆମ ପାଟିକୁ ଗଲା ମାତ୍ରେ ଆମକୁ କ'ଣ ଲାଗେ? ପିତା ଲାଗିଥାଏ କଲରା। ଜିଭ, ସେଇଭଳିଆ ଜିଭ ଦ୍ୱାରା ଆମେ ସ୍ୱାଦକୁ ବାରି ପାରିଥାଉ, ଜାଣିପାରିଥାଉ ସ୍ୱାଦକୁ। ସେଭଳିଆ ହାତ। ହାତରେ ତୁମେ କ'ଣ କର? ଲେଖୁ ଓ କାମ କରୁ। ହାତ ଦ୍ୱାରା ଆମେ ଲେଖିଥାଉ। ଇଏ ହେଉଛି ଦେଖନ୍ତୁ, ହାତରେ ଆମେ କେମିତି ଲେଖିଥାଉ, ଫଟୋ ଚିତ୍ର ରହିଛି। ଏବଂ ଆମେ ବିଭିନ୍ନ କାର୍ଯ୍ୟ ମଧ୍ୟ ଆମର ସବୁ କରିଥାଉ। କାମ, ନିଜ କାମ ନିଜେ କରିଥାଉ। କାହା ଦ୍ୱାରା? ହାତ ଦ୍ୱାରା। ସେଇଭଳିଆ ଗୋଡ଼। ଗୋଡ଼ରେ ତୁମେ କ'ଣ କର? ଗୋଡ଼ ଦ୍ୱାରା ଆମେ ଚାଲୁ। ଗୋଡ଼ ଦ୍ୱାରା ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁ। ଅଙ୍ଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଅଙ୍ଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ଶିଶୁଙ୍କୁ ମନେ ରଖେଇବେ। ବାହ୍ୟ ଅଙ୍ଗ ଆଉ ଗୋଟେ ହେଉଛି ଅଭ୍ୟନ୍ତରୀଣ ଅଙ୍ଗ। ବାହ୍ୟ ଅଙ୍ଗ ହେଉଛି ଯେଉଁଗୁଡ଼ାକି ଆମର ବାହାରେ ଅଛି। ହାତ, ଗୋଡ଼, ନାକ, ଆଖି, କାନ, ଏଗୁଡ଼ା ହେଉଛି ବାହ୍ୟ ଅଙ୍ଗ। ସେଇଭଳିଆ ଆଭ୍ୟନ୍ତରୀଣ ଅଙ୍ଗ ହେଉଛି ଯେଉଁଗୁଡ଼ାକି ଭିତରେ ରହିଛି, ଆମ ଶରୀର ଭିତରେ, ଯେମିତିକି ଫୁସଫୁସ, ସେଭଳିଆ କିଡ଼ନୀ ଆମର, ଏସବୁ ଆମର କ'ଣ ହେଉଛି ନା ଭିତରେ ରହିଛି। ସେଇଭଳିଆ ଶରୀରର ପାଇଁ ସରି ଶରୀର ପାଇଁ ଅଙ୍ଗ, ଶରୀର ପାଇଁ ଅଙ୍ଗ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାଏ। ଶରୀର ପାଇଁ ଆମର ସବୁ ଅଙ୍ଗ ଗୁଡ଼ା ଭିନ୍ନ ଭିନ୍ନ କାର୍ଯ୍ୟ କରିଥାଏ। ଯେମିତିକି ହାତ, ହାତ ଲେଖିବାରେ କିମ୍ବା କାମ କରିବାରେ ସାହାଯ୍ୟ କରିଥାଏ, ଗୋଡ଼ ଚାଲିବାରେ ସାହାଯ୍ୟ କରିଥାଏ। ସେଇଭଳିଆ ପ୍ରତ୍ୟେକ ଅଙ୍ଗର ଭିନ୍ନ ଭିନ୍ନ କାମ ରହିଛି। ଏଇଭଳି ଭାବରେ ଶିଶୁଙ୍କୁ ମନେ ରଖେଇବେ। ନେକ୍ସଟ ଟପିକ୍ ହେଉଛି ଆମ ଉଦ୍ଭିଦ। କେଉଁଥିରେ କ'ଣ ମିଳେ, କେଉଁଥିରୁ ଆମର କ'ଣ ସବୁ ମିଳେ, ଆମେ ପଢ଼ିବା। ଆମ୍ବ ଗଛ, ଶାଳ ଗଛ, ଶାଗୁଆନ ଗଛ, ଏଥିରୁ ଆମକୁ କାଠ ମିଳିଥାଏ। ଶିଶୁଙ୍କୁ ପ୍ରାକ୍ଟିକାଲି ଆପଣ ଗୋଟେ ଗଛ ମୂଳରେ ଛିଡ଼ା କରେଇକି ତାଙ୍କୁ ପ୍ରଥମେ ଗଛ ବିଷୟରେ ଜାଣେଇବେ, ଗଛର ସବୁ କ'ଣ କ'ଣ ରହିଛି, ଯେମିତି ଗଛରେ ପତ୍ର, କାଣ୍ଡ, ଚେର, ଫୁଲ, ଫଳ, ଏସବୁ ବିଷୟରେ ତାଙ୍କୁ ଦେଖେଇକି ପ୍ରାକ୍ଟିକାଲି ଗୋଟେ ଗଛରେ ତାଙ୍କୁ ଶିଖାଇବେ। ସେଇଭଳିଆ ତୁଳସୀ, ନିମ୍ବ, ବେଲ, ବିଶଲ୍ୟକରଣୀ, ଏଗୁଡ଼ା ହେଉଛି ଗୋଟେ ଔଷଧ ପତ୍ର, ଯାହାଦ୍ୱାରା ଆମର ଦେହ ଭଲ ରୁହେ। କପା, ଶିମିଳି, ଏଥିରୁ ତୁଳା ମିଳେ। ସେଇଭଳିଆ ଟଗର ଗଛ, କନିଅର ଗଛ, ପଦ୍ମ, ଗେଣ୍ଡୁ, ମନ୍ଦାର, ଏଇସବୁ ଗୋଟେ ଗୋଟେ ହେଉଛି ଫୁଲର ନାଁ। ଏଇସବୁ ଗଛରୁ ଆମେ ଫୁଲ ପାଇଥାଉ। ସେଇଭଳିଆ ନଡ଼ିଆ, କଦଳୀ, କମଳା, ସେଉ, ଅଙ୍ଗୁର, ଏଗୁଡ଼ା ହେଉଛି ଗୋଟେ ଗୋଟେ ଫଳ ଗଛର ନାଁ। ଏଥିରୁ ଆମେ କିଛି ଫଳ ପାଇଥାଉ। ସେଇଭଳିଆ ନଡ଼ିଆ, ବାଦାମ, ସୋରିଷ, ସୂର୍ଯ୍ୟମୁଖୀ, ଜଡ଼ା, ଏଥିରୁ ଆମେ ତେଲ ପାଇଥାଉ। ତାହେଲେ ଏଇ ନଡ଼ିଆ, ବାଦାମ, ସୋରିଷ, ସୂର୍ଯ୍ୟମୁଖୀ, ଜଡ଼ାରୁ ଆମେ କ'ଣ ସବୁ ପାଇଥାଉ? ତେଲ ପାଇଥାଉ। ତାପରେ ଦେଖନ୍ତୁ, ହରଡ଼, ମସୁର, ବୁଟ, କୋଳଥ, ଏଗୁଡ଼ା ହେଉଛି ଡାଲି ଜାତୀୟ ଉଦ୍ଭିଦ। ଏଥିରୁ ଆମେ ଡାଲି ପାଇଥାଉ। ସେଭଳିଆ ପିଆଜ, ରସୁଣ, ଅଦା। ପିଆଜ ଗଛରୁ ଆମେ ପିଆଜ ପାଇଥାଉ, ରସୁଣ ଗଛରୁ ରସୁଣ, ଅଦା ଗଛରୁ ଅଦା। ଏଗୁଡ଼ା ହେଉଛି ଆମେ ଏଇସବୁ ଜିନିଷରୁ ଆମେ ମସଲା ବାହାର କରିଥାଉ ବା ମସଲା ତିଆରି କରିଥାଉ। ଆଖୁ ଗଛରୁ ସେଇଭଳିଆ ଗୁଡ଼, ଚିନି, ମିଶିରି। ଆଖୁ ଗଛରୁ ଆମେ ଗୁଡ଼, ଚିନି, ମିଶିରି ଏଇସବୁ ଆମେ ପାଇଥାଉ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ଭିଡ଼ିଓରେ କିଛି ତ୍ରୁଟି ରହିଯାଇଛି, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ସେ ଭୁଲକୁ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଶ୍ରୀ ଜଗନ୍ନାଥ।